ଦେଖନ୍ତୁ, ମୁଁ ଗୋଟିଏ ବର୍ତ୍ତମାନ ହୋଟେଲ ଖୋଲିଛି, ଯେହେତୁ ହୋଟେଲ ହେଇଗଲାଣି 4 ବର୍ଷ। ରାକେଶ ସ୍ୱାଇଁ ଆଗରୁ ହୋଟେଲକୁ ଆସନ୍ତି, ପିଲା ହିସାବରେ ବହୁତ ଭଲ। ସେଦିନ ସିଏ ଆଉ ତାଙ୍କ ସେ ଯେଉଁ ଝିଅ ଧରା ସ୍ୱାଇଁ ସିଏ ଆସିଥିଲେ, ଠିକ ଅଛି। ପ୍ରଥମେ ଆସିକି ରାକେଶ ସ୍ୱାଇଁ ଆସିକି ମୋ ହୋଟେଲଟି ପହଞ୍ଚିଲେ, କହିଲେ ଗୋଟିଏ ବିରିୟାନୀ ନେବି, ଗୋଟିଏ ବିରିୟାନୀ ଆଣିଲେ ମନା କରିଦେଲା, କହିଲା ମୁଁ ଖାଇବି ନାହିଁ। ଆଉ ସେତେବେଳେ ଝିଅର ପେଟ କାଟୁଥିଲା, ଆଉ ଝିଅ ସେତେବେଳେ କାନ୍ଦୁଳି ମାନ୍ଦୁଳି ହେଇକି ବସିଲା। ରାକେଶ ସ୍ୱାଇଁ ଉଠିକି ଖାଇବା ତଳରୁ ଉଠିକି ଯାଇକି ତାକୁ ପାଣି ଦେଲେ, ଠିକ ଅଛି। ପାଣି ଦେଲା ପରେ ସେ କାନ୍ଦୁଳି ମାନ୍ଦୁଳି ହେଲେ ବସିଲେ। ପାଖାପାଖି ସେମାନେ ଆସି ମୋ ହୋଟେଲକୁ 12:20, ଏଠୁ ଗଲେ 12:40 বা 45 ବାଇକ୍ରେ ଆସି ପହଞ୍ଚିଲେ। ସେତେବେଳେ ଝିଅ ପୁରା କାନ୍ଦୁଳି ମାନ୍ଦୁଳି ଅବସ୍ଥାରେ ଠିଆ ହେଇଥିଲେ। ରାକେଶ ସ୍ୱାଇଁ ଯେତେବେଳେ ପଚାରିଲେ ତମେ ତାଙ୍କୁ ଖାଇବ, ସେ ମନା କରିଦେଲେ, କହିଲେ ମୋର ପେଟ କାଟୁଛି। ଗୋଟେ ଚାମୁଚ ନା, ଆପଣ ଚାହିଁଲେ ବି CCTVରେ ଚାହିଁଲେ ଦେଖିପାରିବେ, ଗୋଟିଏ ଚାମୁଚ ଝିଅ ଟୋଟାଲି ମନା କରିଦେଲେ। ଆଉ ସେମାନେ ଆଣିଥିଲେ ଗୋଟିଏ ପ୍ଲେଟ୍ ବିରିୟାନୀ, ଦ୍ୟାଟ୍ସ ୱାଇ ଯିଏକି ରାକେଶ ସ୍ୱାଇଁ ସେ ଖାଇଲେ। ନର୍ମାଲ ନର୍ମାଲ କାଜୁଆଲି ଆକ୍ଟିଭିଟି ତାଙ୍କର ଥିଲା ଆଜ୍ଞା, ଯେ ଯେମିତି ନର୍ମାଲ କପଲ ଆସନ୍ତି କେମିତି ଯାଆନ୍ତି, ବଟ୍ ସିଏ ଟିକେ ଡିଫରେଣ୍ଟ ଥିଲେ। କ'ଣ ନା, ଝିଅଟା ଟିକେ କାନ୍ଦୁଳ ମାନ୍ଦ ଅବସ୍ଥାରେ ଥିଲେ। ମୁଁ ବି ପଚାରିଥିଲି ରାକେଶ ସ୍ୱାଇଁ କ'ଣ ନା, ସିଏ ଖାଇବେ ନାହିଁ, ତାଙ୍କର ପେଟ କାଟୁଛି, ମୋତେ ଏତିକି କଥା କହିଥିଲେ। ନାଇଁ, ସେଇ ଟାଇପ୍ର ନୁହେଁ, ନର୍ମାଲ ଯେମିତି ପେଟ କାଟୁଛି ବା ନର୍ମାଲ କାଜୁଆଲି, ସେ ଏତେ ବି ସିରିୟସ୍ ନଥିଲେ। ସେ ବିଷୟରେ ତ ମୋର ଅଭିଜ୍ଞତା ନାହିଁ, ସେ ଆପଣ ମେଡିକାଲ ରିପୋର୍ଟ ଯାହା ଆସିବ ଆପଣ ସେଇଟା କରିବେ। ମୋ ଦୋକାନରେ ବିଷୟରେ ଆଜ୍ଞା ମୁଁ ଜାଣିନାହିଁ, କାରଣ ରାକେଶ ସ୍ୱାଇଁ ଯେତେବେଳେ ଆସିଥିଲେ ଦୋକାନକୁ ସେ ନର୍ମାଲ ହିସାବରେ ଆସିଥିଲେ, କଥାବାର୍ତ୍ତା ହେଲେ, ଖାଇଲେ ପିଇଲେ ଗଲେ। ତ ଏ ବିଷୟରେ ଆଜ୍ଞା ପର୍ସନାଲ ଡିଟେଲ୍ସ ମୁଁ ଜାଣିନି। ଝିଅକୁ ଆଗରୁ କେବେ ନେଇକି ଆସୁଛନ୍ତି? ସେ ଝିଅକୁ ଆଗରୁ ନାଇଁ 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 ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଟାଇମ୍